ନମସ୍କାର ସାଙ୍ଗମାନେ। ବୋଇତାଳୁ ଫୁଲରେ ତ ଆପଣ ବହୁତ ପ୍ରକାର ରେସିପି କରିଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ବନାନ୍ତୁ ହେଲା। ହଜବେଣ୍ଡକୁ ଜ୍ୱର ଆସିଥିଲା ତ ତା ବାଟରେ ଆସିଲେ, ତା ଛୁଆକୁ ଆଣିବା ପାଇଁ ଯାଇଥିଲି ତ ମେଡ଼ିସିନ ତାଙ୍କ ପାଇଁ ନେଇ ଆସିଲି। ସେ କହିଲେ, ଗୋଟେ ଭଲ ଆଇଟମ୍ ବନାଅ। ତ ବୋଇତାଳୁ ଫୁଲକୁ ନେଇ ଆସିଥିଲି। ତାକୁ ବଡ଼ା ଖାଇକି ମାନେ ପାଟି ବେଜାର ହେଇଗଲା। ଗୋଟେ ନୂଆ ରେସିପି କରିବା ତ ତାକୁ ଏମିତି ଭଲ ଛଡ଼େଇ ଦେଲି। ଫାଷ୍ଟ ଛଡ଼େଇ ତାର ଯେଉଁ ଭିତରଟା ଖୋଲି ଫିଙ୍ଗିଦେବେ। ଏଇ ଡେମ୍ଫିଟାକୁ ରଖିବେ, ତାକୁ ଫିଙ୍ଗିବେନି। ତାକୁ ଆମେ ଏଠି ୟୁଜ୍ କରିବା ତରକାରୀରେ। ତ ଏମିତି ଭଲ ଭାବେ ଧୋଇ ଆଣିବେ। ଆଉ ସୋରିଷକୁ, ଦୁଇ ପ୍ରକାର ସୋରିଷ ମୋ ପାଖରେ ଥିଲା, ଆପଣ ଗୋଟେ ସୋରିଷ ହେଲେ ବି ଚଳିବ। ତାକୁ ବତୁରେଇ ଦେଇ ରଖିଦେଇଥିଲି। ଆଉ ଏଠି ରସୁଣ ଆଉ ଅଦା, ପିଆଜକୁ ଟିକେ ଛେଚିଦେଲି, ମାନେ ଦରଦରା ଟାଇପ୍ର। ଏଠି ବେସନ, ବେସନ ଟିକେ ଆଉ ବେସନରେ ସବୁ ଗୁଣ୍ଡ ମସଲା ପକାଇଦେଲି, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଏମିତି ଗରମ ମସଲା ସବୁ। ଆଉ ସେଇ ପେଷ୍ଟକୁ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟି ତାକୁ ରଖିଦେଲି। ଆଉ ତାପରେ ଏଠି ସେଇ ଯେଉଁ ଡେମ୍ଫି ଗୁଡ଼ାକ ଆଉ ଆମର ସେ ସୋରିଷ, ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ଆଉ ଏଠି ଦେଖନ୍ତୁ, ଇଏ ସେ ଫୁଲ ଗୁଡ଼ାକୁ ସେ ବେସନରେ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତାକୁ ରୋଲ୍ ରୋଲ୍ କରିଦେବେ। ଏମିତି ତାକୁ ଷ୍ଟିମିଂ ଦେଇଦେବା ଆମେ ହେଲା। ଷ୍ଟିମିଂ ଦେଲେ ସିଝିଯିବ ସେଇଟା। ସିଝିଗଲେ ଆମେ କାଟିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ମୋର ଷ୍ଟିମିଂ ହେଇଗଲା। ତାପରେ ଏମିତି ଛୋଟ ଛୋଟ ପିସ୍ରେ ତାକୁ କାଟିଦେବେ। ତ ଦେଖନ୍ତୁ, ପନିର ଟାଇପ୍ର ସେପ୍ ଆସିବ। ଭଲ ଭାବରେ କାଟିଦେବେ। ଥଣ୍ଡା ହେଇଗଲେ ଟିକେ କରିବେ, ନହେଲେ ଭାଙ୍ଗିଯିବ। ଏଠି ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। ତାପରେ ଏଗୁଡ଼ାକ ସବୁ ତେଲ ପକାଇ ତାକୁ ଫ୍ରାଏ କରିଦେବା। ତ ଫ୍ରାଏ ଦେଖନ୍ତୁ, ଏଠି ମୋର ସବୁ ରେଡ଼ି ହେଇଗଲା। ଫ୍ରାଏ କରିଦେଲି। ତାପରେ ପଞ୍ଚ ଫୁଟଣ, ତେଜପତ୍ର ଟିକେ ଦେଇକି ପିଆଜ ପକାଇବା। ଆଉ ତ ସେ ବଟା ମସଲାକୁ ଦେବା, ଟମାଟୋ ଗୋଟେ ଦେଇଦେବା। ତାକୁ ଭଲ ଭାବରେ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଲୁଣ ଟିକେ ଦେଇଦେବେ। ଲୁଣ ଟିକେ ପକାଇଦେଲେ ଟମାଟୋ ଶୀଘ୍ର ସିଝିବ। ତ ତାକୁ ଭଲ ସବୁ ଗୁଣ୍ଡ ମସଲା ପକାଇକି ତାକୁ ଭଲ ଭାବରେ କଷିଦେବେ। ମସଲାଟାକୁ ଯେତେ କଷିବେ ନା, ତରକାରୀ ଟେଷ୍ଟ ସେତେ ବଢ଼ିବ। ଆଉ ତ ଟ୍ରାଏ କରିବେ ହେଲା, ବହୁତ ସୁନ୍ଦର ଲାଗିଥିଲା। ଆଉ ତ ତାପରେ ତାକୁ ଗରମ ପାଣି ଦେଇଦେବେ। ଥଣ୍ଡା ପାଣି ଦେବେନି, ଭଲ ଲାଗିବନି। ଗରମ ପାଣି ଦେଇଦେବେ, ତା ସହିତ ଆମ୍ବୁଲ ଦୁଇଟା ପକାଇଦେବେ। ଟିକେ ଚଟପଟିଆ ଲାଗିଲେ ନା ଭଲ। ତାପରେ ସେ ଇଏ ଗୁଡ଼ା ଫୁଟି ଆସିଲେ ସେ ବଡ଼ା ଗୁଡ଼ାକୁ ପକାଇଦେବେ। ବଡ଼ା ଗୁଡ଼ା ପକାଇଦେଇ ତାକୁ 5 ମିନିଟ୍ ଢାଙ୍କୁଡ଼ି ଦେଇକି ଛାଡ଼ିଦେବେ, ସିମ୍ କରିଦେଇକି। ତାପରେ ଗୁଣ୍ଡ ମସଲା, ଗୁଣ୍ଡ ମସଲା ମାନେ ଗରମ ମସଲା ଟିକେ ପକାଇଦେବେ। ଦେଖନ୍ତୁ, ପୁରା ରେଡ଼ି ତରକାରୀ ମୋର। ଭାତ, ତରକାରୀ ଆଉ ଆମ୍ବ। ଆଉ ବେଶୀ ଟାଇମ୍ ନଥିଲା ବୋଲି ଆଉ ଅଲଗା କିଛି ରାନ୍ଧି ପାରିଲିନି। ତ ହଜବେଣ୍ଡ ବି କହିଲେ, ନା, ମୋତେ ଭଲ ଲାଗୁନି, ଏଇଟା ହିଁ ଠିକ୍। ମୋ ଚ୍ୟାନେଲ୍ରେ ସେ ଆପଣଙ୍କୁ ପସନ୍ଦ ଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ ବି ନିଶ୍ଚୟ କରିବେ। ଦେଖନ୍ତୁ, ଝିଅ ଖାଇ କହୁଛି, ମାମା, ବହୁତ ଟେଷ୍ଟି ହେଇଛି। ରହିଲି, ଜୟ ଜଗନ୍ନାଥ।